ଓମ୍ ଶାନ୍ତି। ସତ୍ ପିତା, ସତ୍ ଶିକ୍ଷକ, ସଦ୍ଗୁରୁ ପରମାତ୍ମା ନିରାକାର ଶିବପିତାଙ୍କର ଶ୍ରେଷ୍ଠ ଶିକ୍ଷାକୁ ଜୀବନର ବ୍ରତ ରୂପରେ ଧାରଣ କରୁଥିବା ମହାନ ଆତ୍ମାମାନଙ୍କୁ ହୃଦୟର ସହିତ ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ସୁପ୍ରଭାତ, ସୁସ୍ୱାଗତମ। କୁହାଯାଏ ବିଦ୍ୟାର୍ଥୀ ଜୀବନ ସବୁଠୁ ମୂଲ୍ୟବାନ ଅଟେ, କାରଣ ଏହି ସମୟ ହିଁ ଜୀବନକୁ ଗଢ଼ି ତୋଳିବା ବା ଶ୍ରେଷ୍ଠ କରିବାର ସମୟ ହିଁ ଅଟେ। ତେବେ ଯେଉଁମାନେ ଏହି ବିଦ୍ୟାର୍ଥୀ ଜୀବନର ମହତ୍ତ୍ୱକୁ ବୁଝିଥାନ୍ତି, ସେହିମାନେ ହିଁ ସମାଜରେ ସମ୍ମାନୀୟ ଆଉ ଆଦରଣୀୟ ହେଇଥାନ୍ତି ତଥା ସମାଜକୁ ଦିଗ୍ଦର୍ଶନ ଦେଇଥାନ୍ତି, ସମାଜର କଲ୍ୟାଣ କରି ଚାଲିଥାନ୍ତି। ଆଉ ଯେଉଁମାନେ ଏହାର ମହତ୍ତ୍ୱକୁ ବୁଝିନଥାନ୍ତି, ସେମାନେ କେବଳ ଶୁଆ ଭଳି ଘୋଷି ଚାଲିଥାନ୍ତି, ଅର୍ଥକୁ ଅନର୍ଥ କରିଥାନ୍ତି। ସୁନ୍ଦର ଉପାଖ୍ୟାନଟିଏ। ଥରେ ବିଦ୍ୟାଳୟରେ ଶିକ୍ଷକ ପିଲାମାନଙ୍କୁ ବିଦ୍ୟାର୍ଥୀଙ୍କର ଲକ୍ଷଣ ବିଷୟରେ ବୁଝାଉଥାନ୍ତି। ପିଲାମାନେ ଧ୍ୟାନର ସହ ତାହା ଶୁଣୁଥାନ୍ତି। ଶିକ୍ଷକ ବିଦ୍ୟାର୍ଥୀଙ୍କର 5ଟି ବିଶେଷ ଲକ୍ଷଣକୁ ବୁଝେଇ କହିଲେ, ଏହାକୁ ଯଦି ଜୀବନରେ ଧାରଣ କରିନେବ ତେବେ ତୁମେ ଶ୍ରେଷ୍ଠ ହେଇପାରିବ ବା ମହାନ ହେଇପାରିବ। ତାହା ହେଉଛି କାକସ୍ନାନ, ବକଧ୍ୟାନ, ଶ୍ୱାନ ନିଦ୍ରା, ଅଳ୍ପାହାରୀ, ସମୟାନୁବର୍ତ୍ତିତା। ପିଲାମାନେ ଧ୍ୟାନର ସହ ଶୁଣୁଥିଲେ। ସ୍କୁଲ ଛୁଟି ହେଲା, ପିଲାମାନେ ଯେଝା ଘରକୁ ଯେଝା ଗଲେ। ଜଣେ ପିଲା ଏହାକୁ ଅଭ୍ୟାସ କରିବାର ସଂକଳ୍ପ ନେଲା। ରାତିରେ ସମସ୍ତେ ଶୋଇଲେ। ସକାଳୁ ମା ଉଠି ଦେଖନ୍ତି ତ ପୁଅ ବିଛଣାରେ ନ ଶୋଇ କୁକୁର ଭଳି ଜାକିଜୁକି ହୋଇ ଶୋଇଛି ତଳେ। ତାକୁ ଉଠେଇ ପଚାରିଲେ, ଆରେ ପୁଅ, ତୁ ଏପରି କ'ଣ ପାଇଁ ଶୋଇଛୁ? ପୁଅ କହିଲା, ମା, ତୁମେ ବୁଝିପାରିବ ନାହିଁ, ସମୟ ଆସିଲେ ତୁମେ ଜାଣିଯିବ। ସ୍କୁଲ ଯିବା ପାଇଁ ନିତ୍ୟକର୍ମ ପାଇଁ ବାହାରିଲା ପୁଅ। ସାର୍ କହିଥିଲେ କାକସ୍ନାନ। ସେ ପୋଖରୀ କୂଳରେ ଦେଖିଲା କାଉ କିଭଳି ସ୍ନାନ କରୁଛି, ଠିକ୍ ସେହିଭଳି ନିଜ ଉପରେ ପାଣି ଛିଞ୍ଚି ହେଇ ଝାଡ଼ିଝୁଡ଼ି ହେଇ ଆସିଲା। ଠାକୁର ଘରେ ଯାଇ ବଗ ଭଳି ଗୋଟିଏ ଗୋଡ଼ରେ ଛିଡ଼ା ହୋଇ ବେକ କୁଜା କରି ଧ୍ୟାନ କଲା। ମା ଖାଇବାକୁ ବାଢ଼ିଲେ, ଖାଇ ବସିଛି। ମନେ ପଡ଼ିଲା ଅଳ୍ପାହାରୀ, ତେଣୁ 2 ଗୁଣ୍ଡା ଖାଇ ଉଠି ପଡ଼ିଲା। ମା କହିଲେ, ଆରେ ନ ଖାଇ ଏମିତି ଉଠି ପଡ଼ିଲୁ ଯେ, କ'ଣ ଭଲ ଲାଗୁନି ଖାଦ୍ୟ? ପୁଅ କହିଲା, ନା ମା, ବହୁତ ଭଲ ଲାଗୁଛି, ହେଲେ ତୁମେ ଏବେ ବୁଝିପାରିବ ନାହିଁ, ସମୟ ଆସିଲେ ଜାଣିବ। ମା ଖାଲି ପୁଅର ହାବଭାବକୁ ଦେଖୁଥାନ୍ତି। ଆହୁରି ସମୟ ଥାଏ ସ୍କୁଲ ଯିବା ପାଇଁ, ତେଣୁ ସେ କିଛି ନ କରି କେବଳ ସଜବାଜ ହେଇ ଘଣ୍ଟା ପାଖରେ ବସି ଦେଖୁଥାଏ କେତେବେଳେ ସମୟ ହେବ ଏବଂ ସେ ସ୍କୁଲକୁ ବାହାରିବ, କାରଣ ସାର୍ କହିଛନ୍ତି ସମୟାନୁବର୍ତ୍ତିତା, ଠିକ୍ ସମୟରେ ବାହାରିବା ପାଇଁ। ଏବଂ ଠିକ୍ ସମୟରେ ଯାଇ ସେ ସ୍କୁଲରେ ପହଞ୍ଚିଲା। ସାର୍ ପାଠ ପଢ଼ା ଆରମ୍ଭ କଲେ। ପାଠ ପଢ଼ା ଚାଲିଛି, ପିଲାଟିକୁ ନିଦ ଆସିଲା, କାରଣ ସେ ଠିକ୍ ଭାବରେ ଖାଇନଥିଲା କି ରାତିରେ ଠିକ୍ ଭାବରେ ଶୋଇନଥିଲା, ଦୁର୍ବଳ ଲାଗୁଥିଲା। ଶିକ୍ଷକ ତାକୁ ପଚାରିଲେ, ସେ କହିଲା, ସାର୍, ଆପଣ ଯେଉଁ 5ଟି ନିୟମ କହିଥିଲେ ସେଇଆକୁ ମୁଁ ତ ଅଭ୍ୟାସ କରୁଛି, ତେଣୁ ଏପରି ନିଦ ଲାଗୁଛି ଆଉ ଦୁର୍ବଳ ଲାଗୁଛି ମୋତେ। ସାର୍ ତାର ସବୁ କଥା ଆମୂଳଚୂଳ ଶୁଣିବା ପରେ ତାହା ମୂର୍ଖାମି ଉପରେ ଯେତିକି ଆଶ୍ଚର୍ଯ୍ୟ ହେଲେ, ସାରଙ୍କ ସହିତ ଶ୍ରେଣୀରେ ସମସ୍ତେ ମଧ୍ୟ ହସିବାକୁ ଲାଗିଲେ। ଏହି ଉପାଖ୍ୟାନଟି ଶୁଣାଇବାର ଉଦ୍ଦେଶ୍ୟ ହେଲା, ଆମେ ଆଜି ଶାସ୍ତ୍ର ପୁରାଣ ଆଜି ପଢ଼ୁଛେ, ଶୁଣୁଛେ, ଶୁଣୁଛେ ମଧ୍ୟ, ହେଲେ ତାର ବାସ୍ତବ ସାର ମର୍ମକୁ ନ ବୁଝି ଯିଏ ଯେଉଁ ଉପାୟମାନ କହିଲା ବା ଯେଉଁ ମତ ଦେଲା, ସେହି ଅନୁସାରେ ଆମେ କାର୍ଯ୍ୟ କରିଚାଲିଲେ, ମାନି ଚାଲିଲେ ମଧ୍ୟ। କାରଣ ଅନେକ ଧର୍ମ, ଅନେକ ଶାସ୍ତ୍ର, ଅନେକ ମତମତାନ୍ତର ଆମକୁ ଏଭଳି ଭାବରେ ଭ୍ରମିତ କରିଛି ଯେ ଆମେ ସତ୍ୟ ସତ୍ୟକୁ ବିଚାର କରିବାର ବୁଦ୍ଧିକୁ ହରେଇ ବସିଛେ। ଏବେ ସତ୍ୟ ପିତା ପରମାତ୍ମା ଆସି ସତ୍ୟ ଜ୍ଞାନ ପ୍ରଦାନ କରିଛି, ପୁନଃ ଆମର ବୁଦ୍ଧିକୁ ସଜାଡ଼ୁଛନ୍ତି। ବାବା କହୁଛନ୍ତି, ମୁଁ ଅଲୌକିକ ଯାତ୍ରୀ ଅଟେ, ତୁମକୁ ମଧ୍ୟ ଏହି ଅଲୌକିକ ଯାତ୍ରା ଅର୍ଥାତ୍ ରୁହାନି ବା ଆତ୍ମିକ ଯାତ୍ରା ଶିଖେଇ ବହୁତ ସୁନ୍ଦର କରିଦେବାକୁ ଆସିଛି। ତେଣୁ ତୁମକୁ ଏକମାତ୍ର ମୋରି ସ୍ମୃତିରେ ହିଁ ରହିବାକୁ ହେବ। ତୁମେମାନେ ଏବେ ଶ୍ରେଷ୍ଠ ଈଶ୍ୱରୀୟ ବିଦ୍ୟାର୍ଥୀ ଅଟ। ତୁମକୁ ଶ୍ରୀମତ ମିଳୁଛି ଯେ ଏହି ସମୟରେ ପବିତ୍ର ହୋଇ ଭବିଷ୍ୟ ସତ୍ୟଯୁଗୀ ଦୈବୀ ରାଜ୍ୟରେ ରାଜପଦ ପାଇବାର ପୁରୁଷାର୍ଥ କର। ପ୍ରତ୍ୟେକ ନିଜ କଥା ଚିନ୍ତା କର ଏବଂ ଅନ୍ୟମାନଙ୍କୁ କୁହ ଯେ ବେହଦ ବାବାଙ୍କ ଠାରୁ ଭବିଷ୍ୟ ସ୍ୱର୍ଗରାଜ୍ୟର ସମ୍ପତ୍ତି ନେବା ପାଇଁ ଏହି ଅନ୍ତିମ ଜନ୍ମରେ ପବିତ୍ରତାର ରାକ୍ଷୀ ବାନ୍ଧ। ଏହି ମୃତ୍ୟୁ ଲୋକରେ ସଂସାର ଆଉ ବୃଦ୍ଧି କରିବା ଆଶାରେ ରୁହ ନାହିଁ, ଏହାକୁ ବନ୍ଦ କର। ବାବାଙ୍କର ହୋଇ ସ୍ୱର୍ଗ ଦୁନିଆ ପାଇଁ ଯୋଗ୍ୟ ହୁଅ, ଯେହେତୁ ଏଇ ପୁରୁଣା ପତିତ ଦୁନିଆର ବର୍ତ୍ତମାନ ସମୟ ବା ଅବଧି ଶେଷ ହେବାକୁ ବସିଛି। ଏହାପରେ ପୁନଃ ସତ୍ୟଯୁଗୀ ନୂତନ ସୃଷ୍ଟି ଆସୁଛି। ତେଣୁ ସେଠିପାଇଁ, ସେଇଠିକାର ରାଜ୍ୟ ପାଇଁ ନିଜକୁ ଯୋଗ୍ୟ କରାଅ। ବର୍ତ୍ତମାନ ସମୟରେ ବାବାଙ୍କର ଶ୍ରେଷ୍ଠ ମତ ଅନୁସାରେ ନିର୍ବିକାରୀ ହେବା ଦ୍ୱାରା ତୁମେ 21 ଜନ୍ମ ପାଇଁ ନିର୍ବିକାରୀ ହୋଇଯିବ। ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମ ଧର୍ମ, ମର୍ଯ୍ୟାଦା ପୁରୁଷୋତ୍ତମ ହୋଇଯିବ। ସବୁଆଡ଼ୁ ବୁଦ୍ଧିର ପ୍ରୀତି ହଟାଇ ଏକମାତ୍ର ବାବାଙ୍କ ସହିତ ଯୋଡ଼ିବାର ଅଛି। ପବିତ୍ର ହୋଇ ପରିସ୍ଥାନର ପରି ହେବାର ଅଛି। ମାତା ପିତାଙ୍କର ଶ୍ରେଷ୍ଠ ମତରେ ଆମକୁ ଚାଲିବାର ଅଛି। ଦେହ ଅଭିମାନର ବଶବର୍ତ୍ତୀ ହୋଇ କାହାକୁ ଆମର ନିଜସ୍ୱ ମତ ଦେବାର ନାହିଁ, ଏହି ସ୍ମୃତିରେ ରହିବା ଆବଶ୍ୟକ। ଶିବ ବାବା ବରଦାନ ଦେଉଛନ୍ତି କି ମାଷ୍ଟର ଜ୍ଞାନ ସୂର୍ଯ୍ୟ ହୋଇ ସାରା ବିଶ୍ୱକୁ ସର୍ବଶକ୍ତିର କିରଣ ପ୍ରଦାନ କରୁଥିବା ବିଶ୍ୱ କଲ୍ୟାଣକାରୀ ହୁଅ। ଯେପରି ସୂର୍ଯ୍ୟ ନିଜର କିରଣ ଦ୍ୱାରା ସାରା ବିଶ୍ୱକୁ ଆଲୋକିତ କରୁଛି, ସେହିପରି ତୁମେ ମାଷ୍ଟର ଜ୍ଞାନ ସୂର୍ଯ୍ୟମାନେ ନିଜର ସର୍ବଶକ୍ତିର କିରଣ ଯାହା ତୁମେ ମୋ ଠାରୁ ପ୍ରାପ୍ତ କରୁଛ, ତାହାକୁ ସାରା ବିଶ୍ୱକୁ ଦେଇ ଚାଲ। କାରଣ ତୁମର ଏହି ଶ୍ରେଷ୍ଠ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗୀ ଶ୍ରେଷ୍ଠ ବ୍ରାହ୍ମଣ ଜୀବନ ହିଁ ବିଶ୍ୱ କଲ୍ୟାଣାର୍ଥେ ହିଁ ହୋଇଛି। ସମସ୍ତ ଦାୟିତ୍ୱ ସମ୍ପାଦନ କରୁଥିଲେ ମଧ୍ୟ ସବୁକିଛି ବାବାଙ୍କୁ ଅର୍ପଣ କରି ଡବଲ ଲାଇଟ୍ ସ୍ଥିତିରେ ରହିବା ହିଁ ଫରିସ୍ତା ହେବା। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।